ନା ନା, ଆଜି କ'ଣ ଗୁପଚୁପ୍ ବନଉଛୁ କି? ଆଜି ବହୁତ ଦିନ ହେଲା ଇଚ୍ଛା ହେଲା ଖାଇବା ପାଇଁ, ସେଥିଲାଗି ବନଉଛି ଆଉ। ଏଇଟା କ'ଣ କିଣା ଗୁପଚୁପ୍ ନା ଘରେ ବନେଇଲୁ ମ? ନା, ମୁଁ ଘରେ ବନେଇବା ଏତେ ଟାଇମ୍ କାହା ପାଖରେ ଅଛି? ସେଥିପାଇଁ ଏଇଟା ମାର୍କେଟରୁ କିଣି ଆଣିଥିଲି, ତ ଛାଣି ଦେଇଛି ମୁଁ। ଓହୋ, କିଣା ଗୁପଚୁପ୍ଟା କେବଳ ଛାଣି ଦେଇଛୁ ଆଉ? କେବଳ ଛାଣି ଦେଇକିନା ବନେଇଛି ଆଉ। ଆଳୁ ପାଗ କରୁଛୁ? ଏଇଥିରେ ମୁଁ ଆଗୁଆ ସବୁ ପକେଇକି ରଖିଦେଇଛି, ପୋଦିନା ପତ୍ର, ଧନିଆ ପତ୍ର, ଚାଟ୍ ମସଲା ଟିକେ, ଜିରା ଲଙ୍କା ଗୁଣ୍ଡ, ଲୁଣ ପକେଇ ଦେଇକିନା ରଖିଛି। ଆଳୁ ପାଗ ରେଡ଼ି ହେଇଗଲା ନା? ହଁ। ଆଉ ଏଇଟା ଖଟା ପାଣି ବନେଇ ଖଟା ଦେଇଛୁ? ପାଣି ବନେଇ ଦେଇଛି। ଆମ୍ବୁଲ ନା କଇଁଆରେ କରୁଛୁ ମ? ସେ ଆମ୍ବୁଲ କଇଁଆ ମିକ୍ସ କରି କରିଛି ଆଉ, ଖଟା ମିଠା ଲାଗିବା ପାଇଁ ଆଉ। ୱାହ, ଆମର ପୁରା ଖଟା ପାଣି ରେଡ଼ି, ଆଳୁ ଚକଟା ରେଡ଼ି ହେଇଗଲା ଆଉ ଗୁପଚୁପ୍ ନା। ପାଗଟା ବି ଯେଉଁ ଭଳିଆ ହେଇଛି, ବର୍ଷା ହେଇଥିଲା ଛାଡ଼ି ଯାଇଛି, ଟିକେ ଶୁଖିଲା ପାଗ ଦେଇଛି, ଆଉ ଏଇ ପାଗରେ ଗୁପଚୁପଟା ବଢ଼ିଆ ଲାଗିବ ଆଉ ନା। ନେ, ଟେଷ୍ଟ କର, କେମିତି ଲାଗୁଛି କହ ତ। ୱାଓ, ଚିନ୍ତା ଦେଖାଯାଉଛି, ଇଚ୍ଛା ହେଉଛି ସବୁତିକ ଖାଇଦେବାକୁ। ହଉ ଦେଖି କେମିତି ଲାଗୁଛି, ଦେଲେ ଗୋଟେ ଟେଷ୍ଟ କରିବା। ନା ନା, ଗୁପଚୁପଟା ବଢ଼ିଆ ଲାଗୁଛି। ଟିକେ ରାଗ ହେଇଛି ନହେଲେ ବହୁତ ବଢ଼ିଆ ଲାଗୁଛି। ରାଗ ନହେଲେ କି ଗୁପଚୁପ ମୋର ଖାଇବାର ମଜା ନା? ରାଗ ଟିକେ ହଉଥିବ, ତାପରେ ଟେଷ୍ଟ ଲାଗିବ ନା। ବଢ଼ିଆ ଲାଗୁଛି। ଓଫ, ଖଟା ପାଣି ସୁପର ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି ନା। ହେଇଛି ନା? ବଢ଼ିଆ ଲାଗୁଛି। ଓ ସୁପର।